ମଥୁରା ଏବଂ ବୃନ୍ଦାବନରେ ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକଙ୍କ ସହ ଜଡ଼ିତ ସେବାକୁ ଆହୁରି ସମୃଦ୍ଧ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏଣେ ମଥୁରାରେ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଯୋଗୀ। ପୁରା ନଗର ନିଗମ ଅଞ୍ଚଳକୁ ଖୁବ୍ ଶୀଘ୍ର ସେଫ୍ ସିଟି ଭାବେ ବିକଶିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପରି ଇଣ୍ଟିଗ୍ରେଟେଡ୍ ଟ୍ରାଫିକ୍ ମ୍ୟାନେଜମେଣ୍ଟ ସିଷ୍ଟମକୁ ପ୍ରଭାବଶାଳୀ କରିବା ସହ ଅଧିକ ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ସିଏମ୍। ମଥୁରା ଏବଂ ବୃନ୍ଦାବନ ଅଞ୍ଚଳରେ ସ୍ୱଚ୍ଛତା ରକ୍ଷା ପାଇଁ ଅଧିକ ମାନବ ସମ୍ବଳର ଉପଯୋଗ ଏବଂ କୁମ୍ଭମେଳାକୁ ନଜରରେ ରଖି ପ୍ରୟାଗରାଜରେ ପରିମଳ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ମଥୁରାରେ ଷ୍ଟ୍ରିଟ୍ ଲାଇଟ୍ ଏବଂ ସାଜସଜ୍ଜା ଉପରେ ଗୁରୁତ୍ୱ ଏବଂ ଅଧିକରୁ ଅଧିକ ବହୁତଳ ପାର୍କିଂ ବ୍ୟବସ୍ଥା ଏଥିସହିତ ପାର୍କିଂ ସ୍ଥଳରେ କମର୍ସିଆଲ କମ୍ପ୍ଲେକ୍ସ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ଧାର୍ମିକ ପର୍ଯ୍ୟଟନର ବ୍ୟାପକ ସମ୍ଭାବନା ରହିଥିବା ବେଳେ ବିଗତ 7 ବର୍ଷରେ ଏ କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ହୋଇଥିବା କହିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।